ଆଜି ଆମ ମହାବିଦ୍ୟାଳୟର 44ତମ ଜନ୍ମଦିବସ। ଏ ବଢ଼ାନ୍ୟ ପରିବେଶ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ ଆଣିଛି। ଯେଉଁମାନେ ଆମେ ମହାବିଦ୍ୟାଳୟରେ କାର୍ଯ୍ୟ କରୁଛୁ, ଛାତ୍ରଛାତ୍ରୀମାନେ, ଏ ଅଞ୍ଚଳର ଜନସାଧାରଣମାନେ ଯେଉଁମାନେ 44 ବର୍ଷ ଦେଖିଛନ୍ତି, ଆମେ ସର୍ବପ୍ରଥମେ ଏ ମହାବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଭାରତ ସରକାରଙ୍କର ଶିରୋମଣି ପୁରସ୍କାର ପ୍ରାପ୍ତ ଆମ ସମସ୍ତଙ୍କର ସମ୍ମାନସ୍ପଦ ସ୍ୱର୍ଗତ ବିଷ୍ଣୁଚରଣ ସାମନ୍ତରାୟଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ସ୍ୱର୍ଗତ କାମିନୀକାନ୍ତ ପଟ୍ଟନାୟକ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, ଯେଉଁମାନେ ଏ ମହାବିଦ୍ୟାଳୟ ଗଢ଼ି ତୋଳିବାରେ ସହଯୋଗ କରିଛନ୍ତି। ଆଜି ଇହଧାମ ନାହାନ୍ତି ସମସ୍ତଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଜନ୍ମଦିନରେ ଆମେ ଏକ ପରିବେଶ ପାଇଲୁ, ରାଜ୍ୟର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଆମମାନଙ୍କର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ, ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ମହୋଦୟା, ପରିଚାଳନା କମିଟିର ସଭାପତି ପ୍ରାଧ୍ୟାପକ ଅବସରପ୍ରାପ୍ତ ପ୍ରାଧ୍ୟାପକ ତ୍ରିଲୋଚନ ରାଉତ, ସମସ୍ତେ ଆସିଲେ, ସମସ୍ତେ ସଭାମଣ୍ଡନ କଲେ, ପିଲାମାନଙ୍କୁ ଉତ୍ସାହିତ କଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ଜନ୍ମଦିନଟା ଉତ୍ସବ ମୁଖରିତ ହେବା ଦରକାର, ଏବଂ ଏଇଠୁ ସନ୍ଦେଶ ଯାଉ ବିରୁପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ଦୀର୍ଘ 44 ବର୍ଷ ତଳେ ପ୍ରସ୍ତାବିତ ଏ ମହାବିଦ୍ୟାଳୟ ଆଜି 44ଟି ପାହାଚ ଚଢ଼ିଲା ପରେ ଏ ଅଞ୍ଚଳରେ ଉଚ୍ଚଶିକ୍ଷାର ପ୍ରସାର କରୁଛି। ଏ ଅଞ୍ଚଳରେ ନିମ୍ନ ମାଧ୍ୟମିକ ଅର୍ଥନୀତିରେ ପରିସରଭୂତ 70% କୃଷକମାନଙ୍କ ପରିବାରରେ, ଯେଉଁମାନଙ୍କ ପାଇଁ ଉଚ୍ଚଶିକ୍ଷା ଦିନେ ଅପହଞ୍ଚ ଥିଲା, ପାଠ ପଢ଼ିବାର ପିଲାମାନଙ୍କ ପାଖରେ ଆର୍ଥିକ କ୍ଷମତା ନଥିଲା, ଏ ମହାବିଦ୍ୟାଳୟ ଆଜି ଯୋଗାଇ ଦେଇ ଆସୁଛି। ଏ ମହାବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ସର୍ବଭାରତୀୟ ସ୍ତରରେ, ରାଜ୍ୟ ସ୍ତରରେ କୃତି ଅର୍ଜନ କରିଛନ୍ତି। ଆପଣମାନେ ଦେଖିଥିବେ ଆମେ ଆଜି ମହାବିଦ୍ୟାଳୟ ପରିସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କଲୁ। ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ଏଭଳି ଗୋଟେ ଅନୁଷ୍ଠାନ ସେ ସ୍ଥାନୀୟ ବଦାନ୍ୟ ବ୍ୟକ୍ତିଙ୍କୁ ନେଇକରି ଗଢ଼ି ଉଠିଛି ଏବଂ ପ୍ରଗତି ପଥରେ ଆଗେଇ ଆଗେଇ ଚାଲିଛି। ଆମେ ଆଶା ରଖୁଛୁ ଏହାର ଭିତ୍ତିଭୂମି ପାଇଁ କୌଣସି ଅସୁବିଧା ନାହିଁ, କିନ୍ତୁ ପିଲାମାନେ କେଉଁ ଭାବରେ ଭଲ ପାଠ ପଢ଼ି ବଡ଼ ମଣିଷ ହେବେ, ବିଭିନ୍ନ କ୍ଷେତ୍ରରେ ନାଁ କମେଇବେ, ସେଥିପାଇଁ ଆଜିର ସଂକଳ୍ପ ହେବାର ଆବଶ୍ୟକତା ରହିଛି। ଏ ପ୍ରତିଷ୍ଠା ଦିବସ ବିଷ୍ଣୁ ସାମନ୍ତରାୟଙ୍କ ନାମରେ ନାମିତ ଏ ମହାବିଦ୍ୟାଳୟ 44ତମ 43ଟି ବର୍ଷ ଅତିକ୍ରମ କରି 44ତମ ଦିବସରେ ଏ କାର୍ଯ୍ୟକ୍ରମ ହେଇଛି, ଏବଂ ଏ ମହାବିଦ୍ୟାଳୟର ଅନେକ କଳେବରର ଉନ୍ନତି ହେଇଛି, ଆହୁରି ମଧ୍ୟ ଆବଶ୍ୟକତା ଅଛି। ଏବଂ ଗ୍ରାମାଞ୍ଚଳରେ ବିଶେଷ କରି ବନ୍ୟାଞ୍ଚଳରେ 22 ମୌଜା ଦ୍ୱୀପାଞ୍ଚଳରେ ଏଭଳି ଏକ ମହାବିଦ୍ୟାଳୟ ଉଚ୍ଚଶିକ୍ଷା ପ୍ରଦାନ କରୁଥିବାରୁ ଶିକ୍ଷାର ଆବଶ୍ୟକତା ପୂରଣ କରିବାରେ ସହାୟକ ହେଇଛି। ମୁଁ ଅଭିନନ୍ଦନ ଜଣାଉଛି ସମସ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷ ଏବଂ ଅଧ୍ୟାପକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏ ଅବସରରେ, ଏବଂ ପ୍ରତିଷ୍ଠା ସଭ୍ୟମାନଙ୍କୁ ଆମେ ସମ୍ମାନ ଜଣାଉଛୁ ଯେଉଁମାନେ ମହାବିଦ୍ୟାଳୟ କରିଥିଲେ। ଆସନ୍ତା ଖୁବ୍ କମ୍ ଦିନ ଭିତରେ ଏହି ମହାବିଦ୍ୟାଳୟ ଭିତ୍ତିଭୂମିର ବିକାଶ ପାଇଁ ମଧ୍ୟ ରାଜ୍ୟ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ।